ସୁବର୍ଣ୍ଣପୁର ଜିଲ୍ଲାର ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଏହି ଆନ୍ଦୋଳନରେ ଯୋଗଦେଇ ନାରାବାଜି କରିଛନ୍ତି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ ଉପେକ୍ଷିତ କରାଯାଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। କାହିଁକି ନା ପ୍ରସ୍ତୁତ କରାଯାଇଥିବା ସ୍ଥାନ ସଂରକ୍ଷଣ ତାଲିକାରେ ଓବିସି ବର୍ଗଙ୍କୁ ବାଦ ଦିଆଯାଇଛି, ଯାହାଫଳରେ ଓବିସି ବର୍ଗ ତାଙ୍କର ମୌଳିକ ଓ ରାଜନୈତିକ ଅଧିକାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପଞ୍ଚାୟତ ବିଭାଗ ମନମୁଖୀ ସ୍ଥାନ ସଂରକ୍ଷଣ କରିଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏହି ମନମୁଖୀ କାର୍ଯ୍ୟକୁ ଅନୁମୋଦନ କରିଛନ୍ତି। ତେବେ ସ୍ଥାନ ସଂରକ୍ଷଣ ଚୂଡ଼ାନ୍ତ ତାଲିକା ପ୍ରକାଶନ କରିବା ପୂର୍ବରୁ ବିଜେପି ପକ୍ଷରୁ ଯାହା ବି ଅଭିଯୋଗ କରାଯାଇଥିଲା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଜିଲ୍ଲା ବିଜେପିର ଅଭିଯୋଗ ଉପରେ ଯଦି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଓବିସି ବର୍ଗଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ଜନସଂଖ୍ୟାର 54% ହେଉଛନ୍ତି ଓବିସି ବର୍ଗର ଲୋକମାନେ। ସେମାନଙ୍କ ଲାଗି ପଞ୍ଚାୟତରାଜ ନିର୍ବାଚନରେ 27% ରିଜର୍ଭେସନ୍ ଥିଲା ଏବଂ ଓବିସିର ଆଶୀର୍ବାଦରେ ଆଜି 21 ବର୍ଷ ହେଲା ବିଜେଡ଼ି ସରକାରରେ ଅଛେ, ରାଜ୍ୟରେ, ପଞ୍ଚାୟତରେ ଏବଂ ଆପଣଙ୍କ ବ୍ଲକ ଚେୟାରମ୍ୟାନ୍ ସବୁ ଜାଗାରେ ସେମାନେ ଜିତିକିରି ଆସୁଛନ୍, କ୍ଷମତା ଦଖଲ କରୁଛନ୍ ଏବଂ ଭୋଗ ଦଖଲ କରୁଛନ୍। ଯେନ୍ମାନଙ୍କର ଆଶୀର୍ବାଦରେ ଆଜି 21 ବର୍ଷରୁ ଅଧିକ କାଳ ତୁମେ ସରକାରରେ ରହିଲ, ତୁମେ କ୍ଷମତାରେ ରହିଲ, ସେମାନଙ୍କର ନାଇଁ ଛଳନା କରିଛନ୍। ହାଇକୋର୍ଟରେ ସେମାନେ ତାଙ୍କର ତଥ୍ୟ ନାଇଁ ଦେଲେ, ହାଇକୋର୍ଟରୁ ନାଇଁ ହେଲା ତ ସୁପ୍ରିମକୋର୍ଟ ନାଇଁ ଗଲେ, କୌଣସି କ୍ରିମିନାଲମାନଙ୍କୁ ତାହେଲେ ଖଣି ଚୋରି ଲୋକମାନଙ୍କୁ ସୁରକ୍ଷା ଦେବା ଲାଗି କୋଟି କୋଟି ଟଙ୍କା ଦେଇକରି ଆଡ଼ଭୋକେଟ୍ ଏନଗେଜ୍ କରୁଛନ୍। ତ ଭାରତୀୟ ଜନତା ପାର୍ଟି ଓବିସିମାନଙ୍କର ସାମ୍ବିଧାନିକ ଅଧିକାର ତାଙ୍କର ପଞ୍ଚାୟତ ନିର୍ବାଚନରେ ତାଙ୍କର ସଂରକ୍ଷଣ ଦାବି କରିକିରି ଆଜି ଗଭର୍ଣ୍ଣରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେବାକୁ ଯାଉଛୁ। ଯଦି ସଂରକ୍ଷଣ ଦିଆ ନାଇଁ ଯାଏ, ତାଙ୍କର ବିନା ସଂରକ୍ଷଣ ନିର୍ବାଚନ କରାଯାଏ, ଏଇଟା ଫେୟାର୍ ଇଲେକ୍ସନ୍ ନାଇଁ ହୁଏ। ଏଣୁ ଆଗାମୀ ଦିନରେ ଏଇଟାର ଉପରେ ତୀବ୍ର ଆନ୍ଦୋଳନ ଦାବି ଆମର ଜାରି ରହିବା। ଦୁଇ ଜଣ ସାମାଜିକ ଇନଚାର୍ଜ ରଖିଛେ, ଯୋଡ଼େ ପିଲା ଯେ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।